नमस्कार, आज ओडिशा को आपण मानक स्वागत। सरकार आवास योजना रे गरीब हिताधिकारी कोटि कोटि टंका खर्च करु बाद पड़ुछंती प्रकृत हिताधिकारी। एमिती कि घर संपूर्ण भुसुड़ी पड़ीथिले भी जनप्रतिनिधि माने घर देवा परिवर्ते आज काली कही केवल भंडाउछंती। शेषरे निराश होई पड़ोसी गाई गुहाळ रे जीवन काटिबाकु पड़ुछि। जाजपुर जिला बरी ब्लॉक भौरा पंचायत रो एही घटना सरकारी व्यवस्था उपरे प्रश्न चिन्ह छिड़ा करिछि। गरीब हिताधिकारी निमन्ते योजना परे योजना करि चलछन्ति सरकार, मात्र ए योजनार वंचित हेउछन्ति प्रकृत गरीब हिताधिकारी। बरी ब्लॉक भौरा ग्रामर सुशांत जेना परिवार कहिले दुई पुआ गोटे झियो ओ स्त्री को नै तेल लुणर संसार। किंतु दुखर कथा हेउछि मुंड गुंजिबा पई घर खंडे नै। गत दुई वर्ष तले बन्या जलरे भांगी जाइथिबा अधा भंगा माटी घरी पालटाणी आश्रय नेउथिले, किंतु एबे से घरटी मध्य संपूर्ण भांगी जाइछि, जहा फळरे एबे से पड़ोसीक गुहाळ घरे आश्रय नेउछन्। सर मोर घरटा दुई वर्ष तले पानी हेकि दबी जाइथिला, आउ एबे जो लगातार जो जोर वर्षा खाई खाई कांथ गुड़ा सब भुसुड़ी पड़गला। ना सर किसी आज मतलब मिलनी, जोड़ी गला सरपंच गला से कहते हाँ हम देखा तुम खातार ना नाई आउ तुम ना दि एम सब कहते सब मैंने सांतना खाली गोटे दौरान तुम हम तो विजय कि घर ना कि सर आम घर खंडे भांगी गला आम आईबस पार्न एबे तो आना सरपंच को सरपंच कह देखा देखा बोलिक रही पड़ी आपरे सरकार तरफ आम साजुद सरकार खंडे घर आप से सुशांत जेना गरीब लोक गोटे ये रे घर द्वारा ना भांगी जा कि मिलनी आज तीन दिन कमी कौन चल गरीब लोक तेलिया मुंडे तेल ढाल गरीब को किसी पा ना पड़ोसी हिसाब से मुझे जो सरकारी निवेदन कर खंडे घर दिखा। सेपटे आवास घर खंडे पाई दीर्घ दिन हेबो सरपंच कोटो आरंभ करी विभिन्न राजनेतांक पाखकु दौड़ी दौड़ी निराश हेबा परे एबे से गणमाध्यमर सहारा नेछथि। सुशांत को पड़ोसी मध्य तांको आवास घर खंडे जोगाई देबाकु सरकार को अनुरोध करिछथि। ए विषय रे वीडियो को प्रतिक्रिया मिलि नथिया बेले से घर पाइबाकु योग्य बोली स्वीकार करबा सहित सरकार सुशांत को घर खंडे जोगाई दियंतु बोली सरपंच निज प्रतिक्रिया रखिछन्ति। हम सुशांत जेना पिता गगन जेना को भलो भाबे जाने से बहुत गरीब लोकटा से ता जीवन रे रेशन कार्ड को छाडले आ कोनोसी सरकार भाबे सहाय्य पाइ नै से प्रधानमंत्री आवास योजना पाइबा को हकदार तेणु मु सरकार को अनुरोध करू जी तांको आवास घर खंडे जगाई दिया जा। तेबे खबर प्रसारण परे ब्लॉक प्रशासन ओ सरकार कोन पदक्षेप नेउछंती ओ केबे सुशांत को आवास घर जगाई देउछंती ताहा देखिबा को बाकी रहिला। उपहास करा जाउछि सरकारी योजना को जनकर दारिद्रतार किभळी भाबे उपहास करा जाउछि ये चित्र जहाँ आपणक टीवी स्क्रीन रे अछि ये चित्र ही कहि दउछि जे वास्तवरे सरकारी योजना किभळी भाबरे कार्यकारी होउछि एवं एहार लाभार्थी जो माने होउछन्ति से माने प्रकृतरे गरीब ना अन्य माने। जदि प्रकृतरे सरकारी योजनार लाभार्थी गरीब तेबे काहिंकि ये जो घटना आपण देखुंट भौरा पंचायतर घटन से कौन पाई सुशांत जेना परिवार एथुर वंचित है सुशांत जेना कहीं घर खंडे मिल पारा ना। अनेक योजना सरकार जो योजन सरकार सबुब प्रयास साधारण गरीब लोकटीए से योजनार फायदा पाओ किंतु जो मैंने स्थानीय जनप्रतिनिधि अच्छा जो मैंने स्थानीय प्रशासनिक अधिकारी अच्छा से मानकर अवहेला जो यही दृश्य आपणको सामना को आसे बादि आप कहे सुशांत जेना भनेक हिताधिकारी आपणको सामना को आसती
जो माने सरकारी सुविधा वंचित होती गोटे घर एवं घर तो कहले ठीक हेबना एक गुहाल से गुहाल भितर जीवन काटा पड़ू पर नहीं आम सांगे सुनील अच्छा स्थानीय प्रतिनिधि सुनील सीधा आपण जाऊँ एवं जानवाक चाहबी जे जो घर बा जो दृश्य अच्छी से दृश्य कहीदी जो साधारण लोक मनीष से जगार से घरे रहा संभवपर नुह आपण कहते गोरु गुहाल जदि गोरु भी कहती बा गाई छेली मेंढा से माने मध्य से घरे रही से घर उपयुक्त नुह जदि पशु रही उपयुक्त नुह से साधारण मनीषटे किभली भाव में रोक स्थानीय जनप्रतिनिधि ये घटना को किभली भाव में जापारे ना जो मैंने प्रशासनिक अधिकारी अच्छा से मैंने को जाणी ना जाणीशुणी अवहेला करदे अणदेखा कर हाँ देखंतु निहार गोटे पटे राज्य सरकार सबुबेले विकास रो डिंडिम पिटुचंदी किंतु जेतेबेले वास्तव रे आमे ग्राउंड जीरो रे पहुंचितिलु सेतेबेले देखितिलु कि विकास कोटी ना कोटी बाटबणा होउची आ एहार जदी सबुठारु आमे भलो उदाहरण नै परिबा ताले से होउची बरी ब्लॉक भौरा पंचायत रो जे कि सुशांत जेना रहिले सुशांत जेना जे कि अत्यंत जने गरीब सैल लोक आ आपण माने सीधा सळक देखुतिबे जे सुशांत जेना जे कोबळी भाबे विपदपूर्ण अवस्था रे एक भंगा घरे पड़ी रही चंदी आ दीर्घ दिन हम तक घर खंडे भांगी जो गत जो बनिया रे भांगी जाइथिले मध्य तांकु एपोंते घर जगाई दिया जाय नै आ सेति पई से प्रशासनिक अधिकारी को थारु आरंभ करी स्थानीय सरपंच पंदे समस्त को अनुरोध करथिले भी से अनुरोध रे रही जाय आ शेषर किछि उपाय न पाई सुशांत पड़ोसी को एक गुहाल घर सेठी बसवास करू चंदी जहां सब थारु दुखद चित्र निहार जेतेबेले जो घर कथा आसुची सरकारकर जो योजना रे प्रकृत हिताधिकारी मानकर चयन करा जाए ये जगार ये जो सुशांत जेना परिवार सुशांत जेना कहीं योजना भितर आसी पारे ना से तालिकार ना अच्छी ना प्रथम कथा द्वितीयतः ये आज कालीर घटना नुह अनेक दिन धरी से यह भाव में अच्छा ये कथा स्थानीय जनप्रतिनिधि जी सरपंच अच्छा जी से स्थानीय समिति सभ्य थे वार्ड मेम्बर थे एम कि भाव में जापारे और जाणी कहीं अणदेखा करदे हाँ निश्चित भाव निहार ता तो सब बर्तमान बड़ प्रश्न जे सुशांत दीर्घ दिन हम तक घर टी नष्ट हो जाए भी स्थानीय जनप्रतिनिधि मैंने केमी जापारे ना जदि स्थानीय जनप्रतिनिधि निर्वाचन समय आसी घर घर बुले समस्त पाखे पहुंची पार्टी भोट भिक्षा मागि पार्टी घर एत दिन हम भांगी जाए कौन पाई से जो सुशांत पाखे पहुंच पारे ता बर्तमान सब बड़ प्रश्न आर मैं सुशांत सागर जोजोग कर सुशांत कहवा कथा हूँ से दीर्घ दिन हम बारंबार सरपंच ब्लॉक प्रशासन पाखक दौड़ी एवं जो विभिन्न राजनेता अच्छा पाखक दौड़ी कि सर्वशेष किसी फल मिली ना जो कि आज सुशांत एक गुहाल घर रही बाध्य सब दुखद विषय निहार बर्तमान जी सरपंच अच्छा सी बर्तमान नवनिर्वाचित सरपंच ना आगुरु भी से थिले नहीं नहीं बर्तमान जी अच्छा से विगत चारिमास तले नवनिर्वाचित सरपंच निर्वाचित होते अच्छा ताले सुशांत जहां को कहते से पूर्वतन सरपंच निश्चित जो समय से बारंबार कहिबा परे समाधान निश्चित अच्छा द्वितीय कथा होची जेते बेले धरी नंतु ये नुआ करी सरपंच आसी जने महिला होचंति सरपंच किंतु माने प्रभाती पलाई जे होचंति वर्तमान सरपंच नवनिर्वाचित सरपंच पूर्वर जो मैंने थिले सेठिकार ब्लॉक प्रशासनिक अधिकारी वीडियो तांको पाखरे जाई सुशांत किसी निजर अभियोग रखी थे कि ये घटना संपर्क में घर ना गोटे घर मिलवा निहाती दरकार बोली हाँ देखो सुशांत हूँ जन अत्यंत गरीब श्रेणी लोक विषय पचार कहवा कथा हूँ से मान ब्लक कौन कौटी देखी ना से केवल स्थानीय सरपंच को छाड़िले अन्य के माने ब्लक रे वीडियो रही कि अन्य के माने राजनेता रही से जानते से केवल सरपंच जाते से पर्यटन ब्लक प्रशासन पाखे घटना को पहुंचे पार ना किंतु जन दायित्वान गणमाध्यम हिसाब से आम ए विषय सरपंच कर सरपंच कहवा कथा हूँ जिते बड़े सुशांत घर टी भांगी जाता से सरपंच को आम जोजोग कला सरपंच निजे आसी घटनास्थल पहुंचे परवर्त मुहूर्त में आमको प्रतिक्रिया कि सुशांत जन अत्यंत गरीब लोक और से घर पाइबा योग्य परवर्त मुहूर्त में घर खंड जोगाई देवा से निश्चित भाव चेष्टा करेंगे जहाँ सरपंच प्रतिक्रिया गणमाध्यम को अच्छा जिते सुशांत गला जो जनप्रतिनिधि स्थानीय जनप्रतिनिधि पूर्वतन सरपंच बारंबार से कहते कहीपर
ସେ କିଛି କରିନାହାନ୍ତି ଏବଂ ଚାରି ମାସ ପୂର୍ବରୁ ଏବେ ନୂଆ ନବନିର୍ବାଚିତ ସରପଞ୍ଚ ଆସିଛନ୍ତି। ଆପଣ ପୂର୍ବତନ ସରପଞ୍ଚଙ୍କୁ ପଚାରିଥିଲେ କି ଯେ କାହିଁକି ଏ ଲୋକଟିକୁ ସେ ସମୟରେ ଯେତେବେଳେ ସେ ବାରମ୍ବାର କହିଥିଲେ ତାଙ୍କୁ କାହିଁକି ମିଳିଲା ନାହିଁ, ଏବଂ ବର୍ତ୍ତମାନର ସରପଞ୍ଚ ଯାହା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଗୋଟେ ଘର ମିଳିବା ଦରକାର, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ ଅଛି, ତ ଏଭଳି ପରିସ୍ଥିତିରେ ସୁଶାନ୍ତଙ୍କୁ ଘର ମିଳିବ କିଭଳି? ହଁ, ତ ବିଗତ ଦିନରେ ତ ଆମେ ଏ ଯୋଉ ଘଟଣା ସୁଶାନ୍ତଙ୍କ ଘଟଣା ଆମର ଗଣମାଧ୍ୟମର ଦୃଷ୍ଟିଗୋଚର ହେଇନଥିଲା। ଯେତେବେଳେ ଗତ 15 ଦିନ ତଳେ ଏ ଘଟଣା ଆମର ଦୃଷ୍ଟିଗୋଚର ହେଲା, ସେତେବେଳେ ଆମେ ଯିଏ ବର୍ତ୍ତମାନର ସରପଞ୍ଚ ଅଛୁଁ ତାକୁ ଯୋଗାଯୋଗ କରିଥିଲୁ, ଏବଂ ଏ ବିଷୟରେ ମଧ୍ୟ ବରି ଯିଏ ବିଡିଓ ଅଛନ୍ତି, ଯେହେତୁ ବରି ବିଡିଓ ବର୍ତ୍ତମାନ ଛୁଟିରେ ଅଛନ୍ତି, ତାକୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଫୋନ୍ ଯୋଗେ, କିନ୍ତୁ ଯୋଗାଯୋଗ ସମ୍ଭବ ହେଇପାରିନଥିଲା, ସେ ଆମର ଫୋନ୍ ରିସିଭ୍ କରିପାରିନଥିଲେ। ଆଚ୍ଛା, ମୁଁ ଏବେ ବର୍ତ୍ତମାନ କବୀର ଦାସଙ୍କ ପାଖକୁ ଯିବି, ଆପଣଙ୍କୁ କିଛି ସମୟ ପାଇଁ ରୋକୁଛି। କବୀର ଦାସ ହେଉଛନ୍ତି ବିଜେପିର ନେତା ସ୍ଥାନୀୟ ଅଞ୍ଚଳର। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଯେ ଗୋଟିଏ ଲୋକ ଏଠି, ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଆପଣ ବିଜେପିରୁ ଅଛନ୍ତି, ଏବେ ଏବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ବନ୍ଦ କରିଦେଇଛନ୍ତି, ରାଜ୍ୟକୁ ଆଉ ଦେଉନାହାନ୍ତି। ବର୍ତ୍ତମାନ ଯେଉଁ ସୁଶାନ୍ତ ଜେନା ଅଛନ୍ତି, ଯିଏ ଗୁହାଳ ଭିତରେ ବଞ୍ଚୁଛନ୍ତି, ଗୁହାଳ ଭିତରେ ପରିବାର ସହ ରହୁଛନ୍ତି, 3ଟି ଛୁଆ 2 ଜଣ ସ୍ୱାମୀ ସ୍ତ୍ରୀ, ସେ ଘର ଯଦି ଆପଣ ଦେଖିଥିବେ, ଯଦି ଆପଣ ଭିଡ଼ିଓ ବି ଦେଖିପାରୁଥିବେ, ଯେଉଁଠି ପଶୁଟି ରହିବା ବି ମାନେ ସମ୍ଭବପର ନୁହଁ, ସବୁଆଡ଼େ ଚାଳ କଣା, କାନ୍ଥ କଣା, ଭାଙ୍ଗା ଘର, ସେ ଜାଗାରେ ସେମାନେ ମଣିଷ ଜଣେ ରହୁଛି। ଏଥିପାଇଁ କାହିଁକି ଆମେ କେବଳ ସରକାରଙ୍କୁ କାହିଁକି ଦାୟୀ କରିବା, ରାଜ୍ୟ ସରକାରଙ୍କୁ କାହିଁ ଦାୟୀ କରିବା, ସ୍ଥାନୀୟ ସରପଞ୍ଚକୁ କାହିଁ ଦାୟୀ କରିବା, କେନ୍ଦ୍ର ସରକାରକୁ କାହିଁକି ଦାୟୀ କରିବା ନାହିଁ, ଆପଣଙ୍କ ଦଳକୁ କାହିଁକି ଦାୟୀ କରିବା ନାହିଁ, ଯେ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ଦାରିଦ୍ର୍ୟର ଅବସ୍ଥା କ'ଣ, ଲୋକମାନଙ୍କୁ ଅଧିକାଂଶ ଲୋକଙ୍କୁ ଘର ମିଳିନାହିଁ, ତାପରେ ଯଦି ଆପଣ ଘର ବନ୍ଦ କରିଦେବେ, ବର୍ତ୍ତମାନ ଯେହେତୁ ଆପଣ ଘର ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଇପାରୁନାହାନ୍ତି, ଏ ଅଭିଯୋଗ ତ ଆସିବ ନିଶ୍ଚୟ, କାହିଁକି ସେ ଲୋକଟିକୁ ମିଳିପାରିଲା ନାହିଁ, ଏଠି ଆପଣମାନଙ୍କୁ କାହିଁକି ଦାୟୀ ବୋଲି ଆମେ ମାନିବୁ ନାହିଁ। ସୁପ୍ତ ଦାସ, ଶ୍ରୀଯୁକ୍ତ ଦାସ ଆପଣ ମଧ୍ୟ ଶୁଣିପାରୁଛନ୍ତି? ହ୍ୟାଲୋ, ହଁ, ଶ୍ରୀଯୁକ୍ତ କବୀର ଦାସ ଆପଣ ମଧ୍ୟ ଶୁଣିପାରୁଛନ୍ତି? ଆଜ୍ଞା, କ୍ଷମା କରିବେ, ଆପଣଙ୍କ ଆବାଜ କଥା କ୍ଲିୟର ହଉନି। ଶ୍ରୀଯୁକ୍ତ ଦାସ, ମୁଁ ଚେଷ୍ଟା କରୁଛି ଆପଣଙ୍କ ସହିତ, ମୁଁ ବର୍ତ୍ତମାନ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ ଅଛି ତାକୁ ନିଶ୍ଚୟ ସଲ୍ଭ କରି ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ସୁନୀଲ, ଯେତେବେଳେ ଏଇ ଯେଉଁ ଘଟଣା କଥା ଆମେ ଯେତେବେଳେ ଦେଖୁଛନ୍ତି, ଏ ଘଟଣାରେ କବୀର ବାବୁ ଆପଣ ମୋତେ ଶୁଣିପାରୁଛନ୍ତି ଏବେ? ଆଚ୍ଛା, କବୀର ବାବୁ ପ୍ରଥମେ ତ ସ୍ୱାଗତ କରିବି। ଏ ଯେଉଁ ଘଟଣାଟି ଆପଣ ଦେଖିଛନ୍ତି, କ'ଣ କହିବେ ଯେ ଗୋଟିଏ ଘର ଏଭଳି ଭାବରେ, ଗୋଟେ ଘରେ ସେମାନେ ରହୁଛନ୍ତି, ଗୋଟେ ପରିବାର, ସୁଶାନ୍ତ ଜେନାଙ୍କ ପରିବାର, ଯେ ଯେଉଁଠି ପଶୁ ବି ରହିବ ନାହିଁ ସେ ଘରେ, ସେଠି ମଣିଷକୁ ରହିବାକୁ ପଡ଼ୁଛି, ଗୋରୁ ଗୁହାଳ ଯେଉଁଟା କୁହନ୍ତି ସେ ଗୁହାଳ ଭିତରେ ସେମାନେ ଜୀବନ କାଟୁଛନ୍ତି, କାରଣ ତାଙ୍କୁ ଘର ମିଳିନାହିଁ। ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାରେ ଯେଉଁ ଘର ମିଳିବା କଥା ଜଣେ ପ୍ରକୃତ ହିତାଧିକାରୀ ଭାବେ, ତାହା ସେ ପାଇନାହାନ୍ତି, ଯେଉଁଥିପାଇଁ ଆଜି ଏ ଅବସ୍ଥାରେ ତାଙ୍କୁ ରହିବାକୁ ପଡ଼ୁଛି। କ'ଣ ଆପଣଙ୍କର ପ୍ରତିକ୍ରିୟା? ଆଜ୍ଞା ଆଜ୍ଞା, ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଗୋଟିଏ କଥା ମୁଁ କହିବି, ଆମ ସ୍ଥାନୀୟ ବିଧାୟିକାଙ୍କୁ ମୁଁ ପ୍ରଥମେ କହିବି ଯେ ଆପଣ ଇଏ ବରିର ବିକାଶ ହେଉଛି ଏ ଯେଉଁ ଡୁଙ୍ଗୁରା ମାରୁଛନ୍ତି, ଏହାକୁ ବନ୍ଦ କରନ୍ତୁ। ଗରିବ ଲୋକଙ୍କର, ଜନସାଧାରଣଙ୍କର ମୌଳିକ ଆବଶ୍ୟକତା ପ୍ରଥମେ ପୂରଣ କରନ୍ତୁ। ଆମେ ବିକାଶ ଦେଖୁଛୁ ରାସ୍ତାଘାଟ, ଆମେ ବିକାଶ ଦେଖୁଛୁ ସ୍ୱାସ୍ଥ୍ୟରେ, ଆମେ ବିକାଶ ଦେଖୁଛୁ ବରିରେ, ଶିକ୍ଷା କ୍ଷେତ୍ରରେ, ତେଣୁ ବିକାଶ କରୁଛୁ ଏ କଥାକୁ ଆପଣ ଭୁଲି ଯାଆନ୍ତୁ। ଆପଣ ଲୋକଙ୍କର ମୌଳିକ ଆବଶ୍ୟକତା, ଖାଇବା ପିଇବା, ରହିବା, ଯେମିତି ପିନ୍ଧିବା, ଏ ମୌଳିକ ଆବଶ୍ୟକତା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟିଏ ଜିନିଷ ଯୋଉ ଆପଣ କହିଲେ ସୁଶାନ୍ତ ଭାଇଙ୍କ କଥା, ଗୁହାଳେ ରହୁଛନ୍ତି, ଇଏ ତ ବଡ ଦୁଃଖର କଥା, ଏବଂ ବରିରେ ଏହା ନୂଆ ନୁହଁ, ବହୁତ ଘଟଣା ଏମିତି ଦେଖିବାକୁ ମିଳୁଛି। ଆଉ ମୁଁ ଧନ୍ୟବାଦ ଦେବି ଆପଣଙ୍କ ମିଡିଆଙ୍କୁ, ଯଦି ମିଡିଆବାଲା ଯଦି ଏଭଳି ଦୃଶ୍ୟ ଯଦି ଲୋକଲୋଚନକୁ ନ ଆଣନ୍ତେ, ବୋଧ ହୁଏ ଏମାନେ ଆହୁରି ହନ୍ତସନ୍ତ ହୁଅନ୍ତେ। ଆଉ କେନ୍ଦ୍ର ଯୋଜନା ବନ୍ଦ ହୋଇଯାଇଛି, ସେ ବିଷୟରେ ମୁଁ ବି କହୁଛି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ ହେଇଯାଇଛି,
ଠିକ ଅଛି, ପ୍ରତ୍ୟେକ ଜିନିଷର ଗୋଟିଏ ଜରୁରୀକାଳୀନ ବ୍ୟବସ୍ଥା ଥାଏ। ପ୍ରଶାସନ କ'ଣ କରୁଛନ୍ତି, ଆମର ବିଦ୍ୟୁତ ତହସିଲଦାର କ'ଣ କରୁଛନ୍ତି, କୌଣସି ପରିସ୍ଥିତିର ଜରୁରୀକାଳୀନ ବ୍ୟବସ୍ଥା ଥାଏ, ଜରୁରୀକାଳୀନ ବ୍ୟବସ୍ଥାରେ ତାଙ୍କୁ ଥଇଥାନ କରିବା କଥା। ଆଉ ଆଉ ଆମ ସରକାର ଯେଉଁ କହୁଛନ୍ତି ବିଜୁ ପକ୍କା ଘର, ବିଜୁ ପକ୍କା ଘର ଠିକ ଅଛି, ଆମର କେନ୍ଦ୍ର ସରକାରଙ୍କ ଯୋଜନା ଆବାସ ଯୋଜନା ବନ୍ଦ ହୋଇଯାଇଛି, ଆପଣ ବିଜୁ ପକ୍କା ଘର କରିଦିଅନ୍ତୁ 2 ବର୍ଷ 6 ମାସ ଏସବୁ ଦେଖିବା ପରେ କାହିଁକି ହଉନି। ଶ୍ରୀଯୁକ୍ତ ଦାସ, ଆପଣ ଶ୍ରୀଯୁକ୍ତ ଦାସ ଆପଣ ଯାହା କହୁଛନ୍ତି ଆପଣଙ୍କ କଥାକୁ ମୁଁ ମଧ୍ୟ ଗ୍ରହଣ କରୁଛି ଯେ ବିକଳ୍ପ ବ୍ୟବସ୍ଥା ତ ଆମ ପାଖରେ ଅଛି। ଯେତେବେଳେ ଆମେ ଯଦି କେନ୍ଦ୍ର ସରକାର ବନ୍ଦ କରିଦେଲେ କୌଣସି ଯୋଜନା, ତେବେ ଆମେ ଏ ଯୋଜନାକୁ ମଧ୍ୟ ବିଜୁ ପକ୍କା ଘର ଯୋଜନାରେ ମଧ୍ୟ ତାକୁ ଘର ଦେଇପାରିବା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସିବ ଯେ 2014 ମସିହାରେ ଯେତେବେଳେ ଲାଲ କିଲ୍ଲାରୁ ଖୋଦ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ 2022 ସୁଦ୍ଧା ପ୍ରତ୍ୟେକ ଲୋକ ମୁଣ୍ଡ ଉପରେ ଆମେ ଛାତ ଘର କରିଦେବା, ତ ପ୍ରଶ୍ନ ତ ନିଶ୍ଚୟ ଆସିବ ଯେ କାହିଁକି ଏ ଲୋକଟି ଆଜି ବାଧ୍ୟ ହେଲା। ମୁଁ କହୁନି ଯେ ଏଠି କେନ୍ଦ୍ରକୁ ରାଜ୍ୟକୁ ଦୋଷ ଦେବା, କେଉଁଠି ଏ ବ୍ୟବସ୍ଥା ଭିତରେ ପ୍ରକୃତ ହିତାଧିକାରୀ କାହିଁକି ତା ହକ୍ ପାଇପାରୁନାହିଁ। ନିଶ୍ଚିନ୍ତ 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 ଆଜ୍ଞା, ମୁଁ ଏ ବିଷୟ ଉପରେ ଏବେ ଆସିଥାନ୍ତି। ଆପଣ ଯଦି ତର୍ଜମା କରିବେ ବା ଆମେ ଯଦି ସମସ୍ତ ଫାଇଲ ଆମେ ଯଦି ତର୍ଜମା କରିବେ, ମତେ ଲାଗୁଛି ଆମ ଅଞ୍ଚଳରେ ଏତେ ଘର ସଂଖ୍ୟା ନଥିବ ଯେତିକି ଆବାସ ଯୋଜନା ଇସ୍ୟୁ ହେଇସାରିଛି, ଦିଆସାରିଛି। ଆଜ୍ଞା ଦେଖନ୍ତୁ, ଆପଣ ଯଦି ବାସ୍ତବରେ ଯଦି ତର୍ଜମା କରିବେ, ଏତେ ଘର ସଂଖ୍ୟା ବି ନଥିବ। ଆପଣ 5-10 ବର୍ଷର ଉଠେଇକି ଦେଖନ୍ତୁ, ଲିଷ୍ଟ ଦେଖନ୍ତୁ, ଏତେ ଏତେ ଯୋଜନା, ଏତେ ଆବାସ ଯୋଜନା ଗ୍ରାଣ୍ଟ ହେଇଥିବ ଯାହାକି ଏତେ ଘର ସଂଖ୍ୟା ବି ନଥିବ, କିନ୍ତୁ ତଥାପି ଏବେ ବି ବହୁତ ଲୋକ 30% ଲୋକ ଦେଖିବେ ଚାଳ ଘରେ ରହୁଛନ୍ତି, କୋଉଠି ଘରେ ରହୁଛନ୍ତି, ପାଲ ତଳେ ରହୁଛନ୍ତି। କାହିଁକି? ନିଶ୍ଚିନ୍ତ ଭାବେ ଦୁର୍ନୀତି ନାଇଁ। ଆଜ୍ଞା, ଦୁର୍ନୀତି ସକାଶେ ହିତାଧିକାରୀଙ୍କୁ ମିଳିପାରୁନି। ଆପଣ ଦେଖିବେ ଯଦି ଗୋଟିଏ ଘର 5-3 ତାଲା କରିକି ଘର ଅଛନ୍ତି, 5 ଭାଇ ଥିବେ, ସେ 5 ଜଣଙ୍କ ନାଁରେ ଥିବ, ଏମିତି କମ୍ପ୍ଲେନ୍ ଆମେ ବହୁତ ଦେଖୁଛୁ। ତାର ଯୋଉ ଚେକ୍, ଶ୍ରୀଯୁକ୍ତ ଦାସ, ତାର ଚେକ୍ ବାଲାନ୍ସ କେମିତି କରିବା? ଯଦି ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଯାହା ଆପଣ କହିଲେ ଯେ ମୌଳିକ ଆବଶ୍ୟକତାକୁ ଯଦି ଆମେ ପୂରଣ କରିପାରୁନାହାନ୍ତି ଏବଂ ତେଲିଆ ମୁଣ୍ଡରେ ତେଲ ହେଉଛି, ସେ ଜାଗାରେ ଆପଣ ଯାହା କହିଲେ ଠିକ କଥା, ସରକାର ଗୋଟେ ଯୋଜନା କରିଛନ୍ତି, ସେ ଯୋଜନାରେ ଆମେ ଜାଣିଛନ୍ତି ଏତିକି ଗରିବ ଅଛନ୍ତି, କୌଣସି ଗୋଟେ ଏରିଆରେ 30% ଗରିବ ଅଛନ୍ତି, ସେମାନଙ୍କ ପାଇଁ ଆମେ ଘର ଯୋଗାଇଦେବା। ଯଦି 30% ଗରିବ ପାଇଁ ଘର ଅଲରେଡ଼ି ଆଲଟମେଣ୍ଟ ହେଇସାରିଛି, ତାପରେ ଯଦି ପୁଣି ବାହାରିବେ ଯେ ଜଣଙ୍କୁ ମିଳିନାହିଁ ଘର 4 ଜଣଙ୍କୁ କି 5 ଜଣଙ୍କୁ, ସେଠି କ୍ୱେଶ୍ଚିନ୍ ଆସିବ ନିଶ୍ଚିତ ଭାବରେ ବ୍ୟବସ୍ଥା ଭିତରେ କେଉଁ ନା କେଉଁଠି ଗଡ଼ବଡ଼ ଅଛି, ଯେଉଁମାନେ ଥିଲା ବାଲା ଲୋକ ସେମାନେ ଘର ପାଇଯାଇଛନ୍ତି ଯାହାଦ୍ୱାରା ଅନ୍ୟ ଏକ ଗରିବର ହକ୍ ମରାଯାଇଛି। ଏଠି ପ୍ରଶ୍ନ, ଆକୁ କିଭଳି ଭାବେ ଠିକ୍ କରିବା? ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ ଆପଣ ବିରୋଧୀ ହିସାବରେ ଆପଣଙ୍କର ଦାୟିତ୍ୱ ଆପଣ ନିର୍ବାହନ କରୁଛନ୍ତି, ସରକାର ତାଙ୍କ ଦାୟିତ୍ୱ ନିର୍ବାହନ କରୁଛନ୍ତି, ସରକାର କହୁଛନ୍ତି ଆମେ ଯୋଜନା କରୁଛୁ, କିନ୍ତୁ ଯେତେବେଳେ ଆସୁଛନ୍ତି ଗ୍ରାସ୍ ରୁଟ୍କୁ ସେ ସମୟରେ ଜଣାପଡ଼ୁଛି ଯେ ଯେଉଁମାନେ ଅଛନ୍ତି ସେଠି, ଯେଉଁମାନେ ଜନପ୍ରତିନିଧି ଅଛନ୍ତି ବା ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ତାକୁ ଠିକ୍ ଭାବରେ ସେ ଯେଉଁ ଯୋଜନାକୁ ଲାଗୁ କରାଇ ନାହାନ୍ତି। ଏଠି ବର୍ତ୍ତମାନ ତା'ର ଯେଉଁ ମୂଲ୍ୟ ଦେବାକୁ କାହାକୁ ପଡ଼ୁଛି ନା ସୁଶାନ୍ତ ଜେନାକୁ ପଡ଼ୁଛି? ବର୍ତ୍ତମାନ ବିରୋଧୀ ଦଳ ହିସାବରେ, ଜଣେ ସେ ଅଞ୍ଚଳର ଯୁବ ନେତୃତ୍ୱ ହିସାବରେ, ଆପଣଙ୍କ ପାଖରେ କ'ଣ ଆର ମାନେ କିଛି ରାସ୍ତା ଅଛି କି ବର୍ତ୍ତମାନ କିଭଳି? ନହେଲେ ଏ ଆଗକୁ ନିର୍ବାଚନ ଆସିଯିବ, ବର୍ତ୍ତମାନ ସମସ୍ତେ ଏତେ ବର୍ଷ ହେଲା ତାକୁ ଗଡ଼େଇ ଗଡ଼େଇ ଆସିଲେଣି, ପୁଣି କହିଯିବେ ନାହିଁ ଆଜ୍ଞା ଏବେ ହେଇପାରିବନି, ଆପଣଙ୍କ ତାଲିକା ଆସୁ। ଆ ଭିତରେ ଯଦି ସେ ଲୋକଟି ଘର ନ ପାଇବ, ସେ ପୁଣି 5 ବର୍ଷ ପର୍ଯ୍ୟନ୍ତ ଏଇଭଳି ଅବସ୍ଥାରେ ଥିବ। ତେଣୁକରି ସେ ଯେଉଁ ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରିବ, ଆପଣମାନେ ନିଜ ତରଫରୁ କ'ଣ ପ୍ରୟାସ କରିବେ, ସରକାରଙ୍କ ଉପରେ ଚାପ ପକାଇବେ କିମ୍ବା ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବେ କିଭଳି ଭାବରେ? ଆମର ଉଦ୍ଦେଶ୍ୟ ହେଉଛି ଆପଣଙ୍କର, ଆମର ସମସ୍ତଙ୍କର ଉଦ୍ଦେଶ୍ୟ ସେ ଲୋକକୁ ଘରଟେ ମିଳୁ। ଆଜ୍ଞା ଆଜ୍ଞା ନିଶ୍ଚିନ୍ତ, ଆପଣଙ୍କ ଆବାଜ ତ ପୁରା କ୍ଲିୟର ଶୁଭୁନି, ତଥାପି ମୁଁ ଯାହା ଗେସ୍ କରୁଛି ଆପଣ ଯାହା କହୁଛନ୍ତି ମୁଁ ଠିକ୍ସେ ଜବାବ ଦେଉଛି। ଦେଖନ୍ତୁ, ଏସବୁ ପ୍ରକୃତ ହିତାଧିକାରୀକୁ କେତେବେଳେ ମିଳିପାରିବ, ଯେତେବେଳେ ସେ ସ୍ଥାନୀୟ ସରପଞ୍ଚଙ୍କ ଚିନ୍ତାଧାରା ଭଲ ରହିବ କି ମୁଁ ସରପଞ୍ଚ, ମତେ ଲୋକମାନେ ବାଛିଛନ୍ତି, ମୁଁ ଏଠି ଲୋକଙ୍କର ଦୁଃଖ ବୁଝିବି। ଆଜ୍ଞା, ତାପରେ ଆମେ ଉପର ଲେବୁଲକୁ ଯିବା, ଆମେ ବିଧାୟିକାଙ୍କ କଥା ଭାବିବା, ବିଧାୟିକା ସମସ୍ତଙ୍କର, ସେଠି ଆଉ ସେଠି ଦଳୀୟ ଦେଖାଯିବନି। ଦଳୀୟ ଦେଖିକି ଯଦି ଆମେ ଯଦି କାହାକୁ ଯୋଜନା ଦବାନି, ପ୍ରକୃତ ହିତାଧିକାରୀକୁ ବଞ୍ଚିତ କରିବା, ଇଏ ଠିକ ନୁହେଁ ନା।
ତେଣୁ ସୁଶାନ୍ତ ଭାଇଙ୍କ କେସରେ ମୁଁ କହୁଛି, ଯାହା ହଉ ଧନ୍ୟବାଦ ଆପଣ ମାନଙ୍କୁ, ଆପଣ ଅବଗତ କରାଇଲେ, ଆଉ ମୁଁ ନିଶ୍ଚିନ୍ତ ଯଥାଶୀଘ୍ର ସମୟ ଦେଖି ଯିବି, ସୁଶାନ୍ତ ଭାଇଙ୍କ ସହିତ ଦେଖା କରିବି ଏବଂ କଣ ତାଙ୍କର ଅସୁବିଧା, କାହିଁକି ଏ ଜିନିଷରୁ ବଞ୍ଚିତ ରହିଲେ, ଆବାସ ଯୋଜନାରୁ ବଞ୍ଚିତ ରହିଲେ, ଏ କଥାକୁ ତଦନ୍ତ କରିବି ଏବଂ ମୁଁ ବିଡିଓଙ୍କ ସହିତ କଥା ହେବି, ଯାହା ବି ଯଥାଶୀଘ୍ର ଦ୍ୱାରା ଆମେ ନିଶ୍ଚିନ୍ତ କରିବୁ। ଶ୍ରୀଯୁକ୍ତ ଦାସ, ଯେ ଆପଣ ଅନ୍ତତଃ ନିଜ ତରଫରୁ କହିଛନ୍ତି ଯେ ନିଜ ତରଫରୁ କିଛି ଚେଷ୍ଟା କରିବେ ଯେ ଅନ୍ତତଃ ସୁଶାନ୍ତ ଜେନାଙ୍କ ପରିବାରକୁ ଯେଉଁ ଅବସ୍ଥାରେ ଅଛନ୍ତି ସେମାନେ ସେଥିରୁ ବାହାରନ୍ତୁ, ତାଙ୍କୁ ଘର ଖଣ୍ଡେ ମିଳୁ। ଆଶା କରିବି ଯେଉଁ କଥା ଆପଣ କହିଛନ୍ତି ନିଶ୍ଚିତ ଭାବେ ନିଜ ତରଫରୁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ପ୍ରୟାସ କରିବେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଇଏ ଥିଲେ ବିଜେପିର ଯୁବ ନେତା କବୀର ଦାସ, ଥିଲେ ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ ରାଉତ। ସୁନୀଲ, ଯେଉଁ ପ୍ରସଙ୍ଗ ଏବେ ମୁଁ କଥା ହେଉଥିଲି ଯେ ଯେତିକି ଆଲଟମେଣ୍ଟ ହେଇଛି କହୁଛନ୍ତି ଶ୍ରୀଯୁକ୍ତ ଦାସ, ଯେ ଯେତିକି ଲୋକ ଗରିବ ଅଛନ୍ତି ଯେତିକି ଘର ନାହିଁ ତାଠୁ ଅଧିକ ଆଲଟମେଣ୍ଟ ହେଇଯାଇଛି, ଅର୍ଥାତ୍ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଯେଉଁମାନଙ୍କ ପାଖରେ ଘର ଅଛି ସେମାନେ ମଧ୍ୟ ପାଇଛନ୍ତି। ଏଇ ଭିତରେ ଏଇ ଯେଉଁ ଦୁର୍ନୀତି ବା ଏଇ ଯେଉଁ ଭ୍ରଷ୍ଟାଚାର ଭିତରେ ସୁଶାନ୍ତଙ୍କ ଭଳି ଲୋକଟି ବଳି ପଡ଼ିଯାଇଛି ଏବଂ ଯେଉଁଥିପାଇଁ ତାଙ୍କ ହକର ଯେଉଁ ଘର ତାଙ୍କୁ ଯେଉଁଟା ମିଳିବା କଥା ସେଇଟା ଅନ୍ୟ ଜଣକୁ ଦିଆସରିଛି ଏବଂ ବର୍ତ୍ତମାନ ସେହି କାରଣରୁ ଏଇ ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର କାରଣରୁ ଏବଂ ପ୍ରିୟାପ୍ରୀତି କାରଣରୁ ବର୍ତ୍ତମାନ ସୁଶାନ୍ତ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ତାଙ୍କୁ ଘରଟେ ମିଳିପାରିଲା ନାହିଁ। ହଁ, ନିଶ୍ଚିତ ଭାବରେ ନିହାର, ଯୋଉ ଆମର ଯିଏ ବିଜେପି ନେତା ଯିଏ କବୀର ଦାସ ଥିଲେ, ସିଏ ଯାହା କହୁଥିଲେ ସେ କଥାକୁ ଆମେ ଅନୁଧ୍ୟାନ କରୁଥିଲେ। ତାଙ୍କ କହିବା କଥା ହଉଛି ଯୋଉ ବରୀ ବ୍ଲକରେ ଯେଉଁଭଳି ଭାବେ ଦୁର୍ନୀତି ଚାଲିଛି ଏବଂ ଯୋଉ ତେଲିଆ ମୁଣ୍ଡରେ ତେଲ ଦିଆ ହଉଛି, ସେଇଥିପାଇଁ ସୁଶାନ୍ତଙ୍କ ଭଳି ଜଣେ ଗରିବ ଲୋକ ଆବାସ ଯୋଜନାରୁ ବଞ୍ଚିତ ହେଇଛନ୍ତି। ଆଉ ଅନ୍ୟ ଏକ କଥା ମଧ୍ୟ କହୁଥିଲେ, ଆମେ ତାକୁ ଧ୍ୟାନ ସହକାରେ ଶୁଣୁଥିଲୁ ଯେ ବିଧାୟିକାଙ୍କ କଥା, ଯଦି ବରୀ ବିଧାୟିକା ଯଦି କୋଉଠି ସଭା ସମିତି ହେଲା ଯେ କୋଉଠି କିଏ ବିଜେଡିରେ ମିଶିବ, କୋଉ ବିଜେପି କର୍ମୀ ବିଜେଡି କଂଗ୍ରେସ କର୍ମୀ ବିଜେଡିରେ ମିଶିବେ ତାହା ସେ ଖବର ପାଇ ପହଞ୍ଚି ପାରୁଛନ୍ତି ଏବଂ ମିଶ୍ରଣ ପର୍ବ କରିପାରୁଛନ୍ତି, ତାହେଲେ ସୁଶାନ୍ତଙ୍କ ପାଖରେ କାହିଁକି ଏପର୍ଯ୍ୟନ୍ତ ପହଞ୍ଚି ପାରିଲେ, ତାହା ବର୍ତ୍ତମାନ ସବୁଠାରୁ ଆମେ ମଧ୍ୟ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ବି ବରୀ ବିଧାୟକଙ୍କୁ ବାରମ୍ବାର ପ୍ରଶ୍ନ ପଚାରିବୁ ଯେ କଣ ପାଇଁ ଯେ ସୁଶାନ୍ତଙ୍କୁ ଏପର୍ଯ୍ୟନ୍ତ ଘରେ ଖଣ୍ଡେ ମିଳିପାରି ନାହିଁ। ନିହାର, ଗୋଟେ ପ୍ରସଙ୍ଗ ଏଠି ଆସୁଛି ସୁନୀଲ, ଯେ ଯେତେବେଳେ ସେ ଲୋକଟିକୁ ଘରଟେ ମିଳିଲା ନାହିଁ, ସେ ବାରମ୍ବାର ଯାଇଥିବ ବିଭିନ୍ନ ଫୋରମ୍ରେ କହିଥିବ, ହୁଏତ ବିଧାୟିକାଙ୍କୁ ଯେଖା କରିନଥିବ, କିନ୍ତୁ ଯେଉଁ ତାଲିକା ତିଆରି ହୁଏ ଗୋଟେ ଗାଁରେ କେଉଁ କେଉଁମାନେ ପ୍ରକୃତରେ ପାଇବାକୁ ଯୋଗ୍ୟ, କେଉଁମାନଙ୍କ ପାଖରେ ଘର ନାହିଁ, ଏ ତାଲିକା ଗୋଟେ ତିଆରି ହୋଇଥିବ, ସେ ତାଲିକାରେ ସୁଶାନ୍ତଙ୍କ ନାଁ ଥିଲା ନା ନାହିଁ ପ୍ରଥମ କଥା, ଏବଂ ଯଦି ଥିଲା ତାକୁ କାଟିଲା କିଏ, କାହିଁକି ଏତେ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ମିଳିପାରିଲା ନାହିଁ, ତାହା ତ ସବୁଠାରୁ ବଡ ପ୍ରଶ୍ନ। ଏ ବିଷୟରେ ଆମେ ସୁଶାନ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହଉଛି ଯେତେବେଳେ ସେ ବାରମ୍ବାର ସରପଞ୍ଚଙ୍କ ପାଖକୁ ଦୌଡ଼ିଥିଲେ ଏବଂ ବିଡିଓଙ୍କ ପାଖକୁ ବାରମ୍ବାର ଯାଇଥିଲେ, କିନ୍ତୁ ସବୁଠାରୁ ଦୁଃଖର ବିଷୟ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ୟାନେଲ ଲିଷ୍ଟ ଆସିଲା, ସେତେବେଳେ ଯେତେବେଳେ ଯାଇ ସୁଶାନ୍ତ ତାଙ୍କ ଘର ପାଇଁ ତାଙ୍କ ନିଜର ନାମ ଖୋଜିଛନ୍ତି, ସେତେବେଳେ କିନ୍ତୁ ପ୍ୟାନେଲ ଲିଷ୍ଟରେ ସୁଶାନ୍ତଙ୍କର ନାଁ ଲେଖିଲା। ଏ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁଣି ଥରେ ସେ ସରପଞ୍ଚଙ୍କୁ ପଚାରିଛନ୍ତି, ବିଡିଓଙ୍କୁ ପଚାରିଛନ୍ତି, ସେ ଆଜି ହେଇଯିବ କାଲି ହେଇଯିବ ଏମିତି ଆଜି କାଲି କହି ସୁଶାନ୍ତଙ୍କୁ ଭଣ୍ଡେଇ ଚାଲିଛନ୍ତି, ଯାହା ପାଇଁ ସୁଶାନ୍ତଙ୍କର ଆଜି ଏ ଅବସ୍ଥା। ଆଉ ଗୋଟେ ପ୍ରସଙ୍ଗ ଧରି ନିଅନ୍ତୁ, ସେ ଜାଗାରେ ବର୍ତ୍ତମାନ ସରକାରଙ୍କର କୌଣସି ଯୋଜନା ନାହିଁ, ଯାହା ଏବେ କୁହାଯାଉଥିଲା ଯେ ଯିଏ ସରପଞ୍ଚ ଅଛନ୍ତି ସେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆମେ ସମସ୍ତେ ଜାଣନ୍ତି ବର୍ତ୍ତମାନ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଓଡ଼ିଶାରେ ବର୍ତ୍ତମାନ ସେ ଯୋଜନା ବନ୍ଦ ଅଛି। ଏବେ ଆସନ୍ତୁ ଆମେ ଯିବା ବିଜୁ ପକ୍କା ଘର, ଏ ବିଜୁ ପକ୍କା ଘର ପାଇଁ କିଛି ଏବେ କୌଣସି ପ୍ରତିବନ୍ଧକ ଅଛି କି, ଯେ ଯେଉଁ ସୁଶାନ୍ତଙ୍କୁ ମିଳିପାରିବ ନାହିଁ ଯଦି ତାଙ୍କର ତାଲିକାରେ ନାଁ ରହିବ ବା ତାଙ୍କୁ ପୁଣି ଥରେ ସେଥିରେ ଯୋଡ଼ାଯିବ, ତାହେଲେ ତାଙ୍କୁ ମିଳିପାରିବ ନା ନାହିଁ, ବିଡିଓ କିଛି କହିଛନ୍ତି କି ଆପଣଙ୍କୁ? ସହିତ ଯୋଗାଯୋଗ କରିଥିଲୁ କିନ୍ତୁ ବିଜୁ ଯେହେତୁ ତିନି ଦିନ ଛୁଟିରେ ଅଛନ୍ତି, ଶୁକ୍ରବାର ଦିନ ଜଏନ୍ କରିବେ, ତେଣୁ ତାଙ୍କୁ ମଧ୍ୟ ଆମେ ଫୋନ୍ କରିଥିଲୁ କିନ୍ତୁ ସେ ଫୋନ୍ର କୌଣସି ଉତ୍ତର ଦେଇନଥିଲେ, ଫୋନ୍ ରିସିଭ୍ କରିନଥିଲେ, ତେଣୁକରି ବିଡିଓଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରିନି, କିନ୍ତୁ ସରପଞ୍ଚଙ୍କ ସାଙ୍ଗରେ ଏ ବିଷୟରେ ଆମେ ଆଲୋଚନା କରିଥିଲୁ, କିନ୍ତୁ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି ଯେ ନେକ୍ସଟ ଟାର୍ଗେଟ୍ରେ ଯେବେ ନେକ୍ସଟ ଟାର୍ଗେଟ୍ ଆସିବ ସେତେବେଳେ ସୁଶାନ୍ତଙ୍କୁ ନିଶ୍ଚିତ ଘର ଖଣ୍ଡେ ଯୋଗାଇ ଦିଆଯିବ। ଆଚ୍ଛା, ଯେତେବେଳେ ଏଇ ଯେଉଁ ଘଟଣାକୁ ଯେତେବେଳେ ଆପଣ ପୁରା ଦେଖନ୍ତୁ, ଯେତେବେଳେ ଇଏ ଯେଉଁ ମାନେ ସୁଶାନ୍ତ ବାରମ୍ବାର ନିଶ୍ଚିତ ଭାବରେ ଯାଇକି ଅଧିକାରୀମାନଙ୍କୁ ଜଣାଇଥିବେ, ସେ କହିଲେ ଯେ ମୁଁ ବାରମ୍ବାର କହିଛି, ଏବଂ ଯେତେବେଳେ ସେ ଜଣ ସରପଞ୍ଚଙ୍କୁ ଜଣାଇଛନ୍ତି, ତାଙ୍କ ପାଖରେ ଯେତିକି ଜ୍ଞାନ ଏବଂ ଯେତିକି
ତାଙ୍କର ପହଞ୍ଚିବାର ଶକ୍ତି ଅଛି, ସିଏ ସରପଞ୍ଚଙ୍କୁ ଜଣାଇଲେ, ଯେଉଁ ସରପଞ୍ଚଙ୍କୁ ଜଣାଇଲେ ସେ କେବଳ ତାଙ୍କୁ ପ୍ରତିଶ୍ରୁତି ଦେଲେ, ପରବର୍ତ୍ତୀ ସମୟରେ ସେ ସରପଞ୍ଚ ବଦଳିଗଲେ। ଏବେ ଆଉ ଜଣେ ସରପଞ୍ଚ ଆସିଲେ, ସେ ପୁଣି ତାଙ୍କୁ ଜଣାଇଛନ୍ତି ଏବଂ ସେ କହିଛନ୍ତି ଯେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଘର କରାଇଦେବି ଏବଂ ବାସ୍ତବରେ ସେ ଅସୁବିଧାରେ ଅଛନ୍ତି। ଯେଉଁମାନେ ଏଇ ଯେଉଁ ଘଟଣାରେ ଯେଉଁ ସରପଞ୍ଚଟିକୁ ସେ ବାରମ୍ବାର କହିଲେ ଏବଂ ଅଭିଯୋଗ କଲେ ଯେ ମୋତେ ଘର ମିଳିନାହିଁ, ଯେତେବେଳେ ସେ ଲୋକ ସରପଞ୍ଚ ଜଣକ ତାଙ୍କର ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକାଳ ତା ଭିତରେ କରିପାରିଲେ ନାହିଁ, ସ୍ଥାନୀୟ ଲୋକ କ'ଣ କରୁଛି ଯେ ସେଭଳି ସରପଞ୍ଚଙ୍କ ବିରୁଦ୍ଧରେ, ଯେଉଁଥିପାଇଁ ସ୍ଥାନୀୟ ଲୋକ ନିଶ୍ଚିତ ଭାବରେ ତାଙ୍କୁ ଏଥର ନିର୍ବାଚନରେ ନିର୍ବାଚିତ କରାଇନଥିବେ, କିନ୍ତୁ ଯେତେବେଳେ ଆମେ ଜିଲ୍ଲା ପ୍ରଶାସନକୁ ଯଦି ଧରିବା ବା ଯଦି ସେ ଅଞ୍ଚଳର ଲୋକାଲ ପ୍ରଶାସନକୁ ଧରିବା, କେବଳ ବ୍ଲକ ପ୍ରଶାସନ ସହିତ କଥା ହେବା, ବ୍ଲକ ପ୍ରଶାସନ ବି କାହିଁକି ସେ କଥା ଜାଣିପାରୁନାହାନ୍ତି, ବିଡ଼ିଓ କାହିଁକି ଏ ଘଟଣା ଉପରେ ହସ୍ତକ୍ଷେପ ନେଉନାହାନ୍ତି, ସେଭଳି କିଛି ଅଛି କି କାରଣ? ଦେଖନ୍ତୁ, ଏ ବିଷୟରେ ସେ ବାରମ୍ବାର ସମସ୍ତଙ୍କୁ ଜଣାଇଛନ୍ତି, ଖାଲି ତ ବ୍ଲକକୁ କହିଲେ ହବନି, ସେ ସରପଞ୍ଚକୁ ଜଣାଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ ବରି ବିଧାୟିକାଙ୍କୁ ମଧ୍ୟ ଜଣାଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ ବରି ବିଡ଼ିଓଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ କେମିତି ତାହା ମାନେ ସମସ୍ତ ପ୍ରଶାସନ କେମିତି ସୁଶାନ୍ତଙ୍କ ଉପରେ ନଜର ପଡିପାରିଲାନି ତାହାକୁ ନେଇ ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ। ଆଉ ଖାଲି ସେତିକି ନୁହେଁ, ଏଠି ଯେ ସ୍ଥାନୀୟ ଲୋକ ମଧ୍ୟ ରହିଲେ ସୁଶାନ୍ତଙ୍କ ପାଇଁ ସ୍ୱର ଉଠାଇଦେ, ସୁଶାନ୍ତ ଭଳି ଜଣେ ଗରିବ ଲୋକଙ୍କୁ ଘର ଖଣ୍ଡେ ଦିଆଯାଉ, ସେ ମଧ୍ୟ ସରପଞ୍ଚକୁ ଏବେ ଯିଏ ନୂଆ ସରପଞ୍ଚ ଅଛନ୍ତି ତାକୁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ଗଣମାଧ୍ୟମ ଜରିଆରେ ମଧ୍ୟ ଅନୁରୋଧ କରିଛନ୍ତି ସୁଶାନ୍ତ ଖଣ୍ଡେ ଘର ଯୋଗାଇ ଦିଆଯାଉ। ଆଚ୍ଛା, ଏ ଘଟଣାରେ ନିଶ୍ଚିତ ଭାବରେ ଆମେ ବିଧାୟିକାଙ୍କ ସହ ମଧ୍ୟ ଯୋଗାଯୋଗ କରିବୁ ଆଗାମୀ ସମୟରେ, ଯେ କିଭଳି ଭାବରେ ସୁଶାନ୍ତଙ୍କୁ ତାଙ୍କ ଘର ମିଳୁ, ତାଙ୍କ ହକ୍ ମିଳୁ, ଏବଂ ଚେଷ୍ଟା କରିବା ସମସ୍ତେ ଯେ ସୁଶାନ୍ତଙ୍କୁ କିଭଳି ଭାବରେ ଘରଟେ ମିଳିବ। ଯେଟା ବର୍ତ୍ତମାନ ଆମ ସାଙ୍ଗରେ ଚେଷ୍ଟା କରିବା ଯେ ଚିନ୍ମୟ ଦାସ ଯିଏ ଅଛନ୍ତି, ବରିର ବର୍ତ୍ତମାନ ବିଡ଼ିଓ ଅଛନ୍ତି ଏବଂ ଆପଣ କହୁଛନ୍ତି ସେ ଜଏନ୍ କରିଛନ୍ତି ଏବେ ଏବେ, ନିଶ୍ଚିତ ଭାବେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ଏବଂ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆ ଭିତରେ ଗୋଟେ ବଡ଼ ପ୍ରସଙ୍ଗ ଆସୁଛି ଯେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି, ଇଏ କେବଳ ଗୋଟିଏ ସୁଶାନ୍ତଙ୍କ ଜେନାଙ୍କ କଥା ନୁହଁ, ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁ ଯେଉଁ ଜାଗାରେ କେଉଁଠି ବରଡ଼ା ପତ୍ର ତଳେ କିଏ ଘରେ ରହିଛି ଏଭଳି ଘଟଣା ସେ ଅଞ୍ଚଳରେ ସବୁବେଳେ ଦେଖିବାକୁ ମିଳୁଛି, ବରି ଅଞ୍ଚଳରେ। ବାସ୍ତବରେ ବରିରେ ପ୍ରଶାସନିକ ବ୍ୟବସ୍ଥା କ'ଣ ଭୁଶୁଡ଼ି ପଡ଼ିଛି ନା ଯେଉଁମାନେ ଜନପ୍ରତିନିଧି ସେମାନେ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ସେତେ ମାନେ ସମ୍ବେଦନଶୀଳ ନୁହନ୍ତି, ଏବଂ ନା ଆ ଭିତରେ ଦୁର୍ନୀତି କିଛି ରହୁଛି ଯେ ଯେଉଁମାନେ ପଇସା ଦେବେ ସେମାନଙ୍କୁ ଘର ମିଳିବ, ନହେଲେ ଯେଉଁମାନେ ପଇସା ଦେଇପାରିବେ ନାହିଁ ସେମାନଙ୍କୁ ଘର ମିଳିବ ନାହିଁ, ଏଭଳି କିଛି ରହୁଛି କି? କାହିଁକି ଯଦି ଏହା ନ ରହୁଥାନ୍ତା ଏଇ ତିନୋଟି କାରଣ ଭିତରୁ, ତାହେଲେ କାହିଁକି ସେ ଅଞ୍ଚଳରେ ଏଭଳି ସମସ୍ୟା ଅଧିକ ଦେଖିବାକୁ ମିଳୁଛି? ହଁ, ନିଶ୍ଚିତ ଭାବରେ ତାହା ତ ଦୁର୍ନୀତି ହେଉଛି ଏକ ମୁଖ୍ୟ କଥା, କାରଣ ଦେଖିବେ ଯୋଉ ବ୍ଲକ ପ୍ରଶାସନ ରହିଲେ ଏବଂ ସ୍ଥାନୀୟ ପ୍ରତିନିଧି ରହିଲେ ସେମାନଙ୍କର ଯୋଉ ମଧୁଚନ୍ଦ୍ରୀ ପ୍ରକୃତ ହିତାଧିକାରୀ ବଳି ପଡୁଛନ୍ତି। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବିନି ଯେ ବରିରେ ଏ ଯୋଉ ବିଜେଡି ଯୋଉ ଦୁଇ ଦଳ ମଧ୍ୟରେ ଫାଇଟ୍ ହଉଛି, ତାର ସାଧାରଣ ଜନତା ତାହାର ଯୋଉ ଅସୁବିଧା ଭୋଗ କରୁଛନ୍ତି। କାରଣ ଦେଖିବେ ଆପଣ, ମୁଁ ଆପଣଙ୍କୁ ଏକ ଉଦାହରଣ ଦଉଛି, ବରିରେ ବର୍ତ୍ତମାନ ଯୋଉ ବିଶ୍ୱ ବିଜେଡି ଏବଂ ଯୋଉ ସୁନନ୍ଦ ଦାସ ବିଜେଡି ମଧ୍ୟରେ ଯୋଉ ଫାଇଟ୍ ଚାଲିଛି, ତା ଦେହରେ ସାଧାରଣ ଲୋକ ବଳି ପଡୁଛନ୍ତି। ଯିଏ ବି ନୂତନ ପ୍ରଶାସନିକ ଅଧିକାରୀ ଯିଏ ବି ଯୋଗ ଦେଉଛନ୍ତି, ସିଏ ଯଦି ଗୋଟିଏ ଦଳକୁ ସହାୟତା ନ କରୁଛି, ତାହେଲେ ସିଏ ପାଞ୍ଚ ମାସ କି ଚାରି ମାସ ପରେ ଉକ୍ତ ପ୍ରଶାସନିକ ଅଧିକାରୀକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରାଯାଉଛି। ଏବଂ ଅପରପକ୍ଷ ବି ସେଇ ସମାନ ଢଙ୍ଗ କରିଛି, ଯଦି ତାଙ୍କ ଇସାରାରେ ପ୍ରଶାସନିକ ଅଧିକାରୀ ମାନେ ନ ଆସୁଛନ୍ତି, ସେ ମଧ୍ୟ ତାଙ୍କୁ କିଛି ଦିନ ପରେ ତାଙ୍କୁ ଅନ୍ୟ ଏକ ଜାଗାକୁ ବଦଳି କରାଯାଉଛି। ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ବରି ପାଇଁ। ଆପଣ କହୁଛନ୍ତି ଯେ ରାଜନୈତିକ ଛକା ପଞ୍ଜା ଏବଂ ସମସ୍ତେ ନିଜର ଆତ୍ମବଳିମା ଦେଖାଇବା ଭିତରେ ଏ ଯେଉଁ କୁହାଯାଉଛି ସୁଶାନ୍ତଙ୍କ ଭଳି ଲୋକମାନେ ବଳି ପଡ଼ିଯାଉଛନ୍ତି, ଯେ ତାଙ୍କର ଯେଉଁମାନେ ଅଧିକାରୀ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ଠିକ୍ ଭାବରେ କାମ କରିପାରୁନାହାନ୍ତି। ନିଶ୍ଚିତ ନିଶ୍ଚିତ ଭାବରେ ନିହାର, ଯୋଉ ରାଜନୈତିକ ଛକାବନ୍ଧା ଚାଲିଛି, ତା ଦେହରେ ଏ ଯୋଉ ନୂଆ ନୂଆ ଆସୁଛନ୍ତି ଯେଉଁମାନେ ପ୍ରତିନିଧିମାନେ ଏବଂ ପ୍ରଶାସକ ମାନେ, ସେମାନେ ମଧ୍ୟ ସ୍ୱାଧୀନ ଭାବରେ କାମ କରିପାରୁନାହାନ୍ତି। ଆଚ୍ଛା, ବର୍ତ୍ତମାନ ମୁଁ ଚେଷ୍ଟା କରିବି ଯେ ଚିନ୍ମୟ ଦାସ ଯିଏ ଅଛନ୍ତି ବରିର ବିଡ଼ିଓ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ। ତଥାପି ମୁଁ ଆପଣଙ୍କୁ କାଲି କହି ରଖିବାକୁ ଚାହେଁ, ପୁଣି ଥରେ ଆପଣଙ୍କୁ ଚିତ୍ର ଦେଖେଇବି, ଥରେ ଦେଖି ନିଅନ୍ତୁ ନିଜ ଟିଭି ସ୍କ୍ରିନ୍ରେ ଯେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ କଷ୍ଟ ଦେବ ଏବଂ ଆପଣଙ୍କୁ ମଧ୍ୟ ଆପଣଙ୍କୁ ପ୍ରଶ୍ନ କରିବାକୁ ବାଧ୍ୟ କରିବ ଯେ ବାସ୍ତବରେ ଯଦି ସରକାରଙ୍କର ଯୋଜନା ଅଛି, ସେ ଯୋଜନା ସାଧାରଣ ହିତାଧିକାରୀ ପାଖରେ ଯେଉଁ